शुभ सन्ध्या म विभूति आपत बहुत बहुत स्वागत गरुशा को चालनु सन्धार खबर उसले नजर पकेवा नजर पके पूर्व समस्तुदिन परि रिक्वेस्ट को शेष पर्यन्त देखा सहित भिडियो समस्ते ल सब्सक्राइब गरे सब्सक्राइब गरि पाखर आसिति अल बेलाइकन दबाई भुल बे ଚାଲନ୍ତୁ ଖବର ଉପରେ ନଜର ପକାଇବ ନେଟ ଓଡ଼ିଶାକୁ ପୁଣି ବାତ୍ୟା ଭୟ ଦ୍ୱିତୀୟ ସପ୍ତାହରେ କରିପାରେ ଲ୍ୟାଣ୍ଡଫେଲ ପିଛା ଛାଡ଼ୁନି ବିପତ୍ତି ବନ୍ୟାକ୍ଷେତ ଶୁଖିନି ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ ଆସନ୍ତା ଦଶ କିମ୍ବା ଏଗାର ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ ଏବେ କହିହେବନି ଏହା କେବଳ ପାର୍କ ଆକଳନ ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳିପାରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଜି ଏଫ୍ଏଫ୍ ମେଡ଼ାଲ ସମ୍ଭାବ୍ୟ ଚିତ୍ର ମଧ୍ୟରେ ବାତ୍ୟା ସୃଷ୍ଟି ନେଇ ସଙ୍କେତ ଦେଇଛି ଏଥିରୁ ଜଣାପଡ଼ିଛି ଆସନ୍ତା ସାତ କିମ୍ବା ଆଠ ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଆଁମାରର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ଆସନ୍ତା ନଅ ତାରିଖ ବେଳକୁ ଅଧିକ ଘୂର୍ଣ୍ଣିବୃତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେବ ଦଶ ତାରିଖ ବେଳକୁ ଏହା ପୁରୀରୁ ପାରାଦୀପୀ ମଝିରେ ଓଡ଼ିଶା ଉପକୂଳ ଛୁଇଁପାରେ ବିଭିନ୍ନ ମଡ଼େଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ଆଉ କେତେକ ମଡ଼େଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁରରୁ ବାଲେଶ୍ୱର ଭିତରେ ଯେକୌଣସି ସ୍ଥାନରେ ଉପକୂଳ ଛୁଇଁବା ସମ୍ଭାବନା ଅଛି ଖାଲି ସେତିକି ନୁହେଁ ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ପ୍ରବେଶ କରିବା ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ ବୋଲି ସୂଚନା ଆସିଅଛି ବାତ୍ୟା ସମ୍ଭାବନା ରହିଛି ପରବର୍ତ୍ତୀ ଖବର ବୁଷ୍ଟର ଡୋଜ୍ ନେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଆହ୍ୱାନ ସରୁଛି ମାଗଣା ଟିକା ଅବଧି ତୁରନ୍ତ ନେବାକୁ ପିଲା ଟିକା ପାଇଁ ବାଜିଲା ସ୍ୱାସ୍ଥ୍ୟ ବିଭାଗର ସତରକ ଘଣ୍ଟି ସେପ୍ଟେମ୍ବର ତିରିଶରେ ମାଗଣା ଟିକାର ଅବଧି ସରୁଛି ମାଗଣା ଟିକାର ଅବଧି ଆଉ ମାତ୍ର ସତେଇଶ ଦିନ ଥିବାରୁ ତୁରନ୍ତ ଟୀକା ନେବା ଲାଗି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗ ସମସ୍ତଙ୍କୁ ଅପିଲ୍ କରିଛନ୍ତି ବର୍ତ୍ତମାନ ସୁଦ୍ଧା ରାଜ୍ୟର ପଞ୍ଚସ୍ତରୀ ଭାଗ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି ଅର୍ଥାତ୍ ଦୁଇ କୋଟି ଚାଳିଶ ଲକ୍ଷ ଲୋକ ବୁଷ୍ଟର ଡୋଜ୍ ନେଇନାହାନ୍ତି राज्य रा अशिलक्ष नवे हजार तिनश छयाशि जण बुस्टर डोज नाही जणापड परबर्ती खबर राज्य राजपथे बिना हेलमेट चालक विरुद्ध राज्य परहन विभाग पक्षर गत दुई सप्ताह दुसरं स्वतंत्र अभियान कु सफळता मिळजी एक दुई सप्ताह मध्ये चिश हजार चारश चौस्त्री गाडीर চাল জারি করােটে গাড়ি চলাউবা হেলমেটে বারো হাজার পাঁচশো পঁয়চালশ ড্রাইভিং লাইসেন্স স্থগিত রখযাই সেইভাবে ড্রাইভিং লাইসেন্স বিনা গাড়ি চলাইবাই মোট আঠশ অঠাশিটি গাড়ি জবত করা পরবর্তী খবর দিল্লি সরকারি স্কুলের ষাটিয়ে পরসেঁট আটেডা অনিবার্য অভিভাবককে মোবাইল পঠা যাব উপস্থিতি তালিকা। ଦିଲ୍ଲୀର ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ କଡ଼ା ନିୟମ ଏଣିକି ଉପସ୍ଥିତି କମ୍ ରହିଲେ ପିଲାମାନେ ଦେଇପାରିବେ ନାହିଁ ବାର୍ଷିକ ପରୀକ୍ଷା ଉପରାଜ୍ୟପାଳ କିଛି ସ୍କୁଲ ବୋଲି ଛାତ୍ରଛାତ୍ରୀଙ୍କର କମ୍ ଉପସ୍ଥିତି ଥିବା ଅଭିଯୋଗ କରିବା ପରେ ଏହି ନିୟମକୁ କଡ଼ାକଡ଼ି କରିଛନ୍ତି ଶିକ୍ଷାନିର୍ଦ୍ଦେଶକ ନୂଆ ଶିକ୍ଷା ନିୟମ ଅନୁସାରେ ନବମରୁ ଦ୍ଵାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ଷାଠିଏ ପରସେଣ୍ଟ ଉପସ୍ଥିତି ରହିବା ନିହାତି ଜରୁରୀ ପରବର୍ତ୍ତୀ ଖବର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ସାତ ହଜାର ଦୁଇଶହ ଉଣେଇଶ ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ପଚିଶ ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଛୟାଳିଶ ହଜାର ପାଞ୍ଚଶହ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସିନା ଦଶ ଗ୍ରାମକୁ ଏକାବନ ହଜାର ଦୁଇଶହ ସତୁରି ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସିନା ଦଶ ଗ୍ରାମକୁ ଛୟାଳିଶ ହଜାର ଚାରିଶହ ପଚାଶ ହଜାର ଛଅଶହ କୋଡ଼ିଏ ଟଙ୍କା ରହିଛି ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଶହେ ତିନି ଟଙ୍କା ଅଠର ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଚଉରାନବେ ଟଙ୍କା ପଞ୍ଚସ୍ତରୀ ପଇସା ରହିଅଛି ପରବର୍ତ୍ତୀ ଖବର ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏହିଭଳି ସ୍ଥିତିରେ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କମାନଙ୍କ ପାଇଁ ଖୁସି ଖବର ସୀମା ସୁରକ୍ଷା ବଳରେ ବମ୍ପର ଚାକିରିର ସୁଯୋଗ ବାହାରିଛି ଯେଉଁଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ବାସ୍ତବରେ ସୀମା ସୁରକ୍ଷା ବଳ ବି ଏସ୍ ଏଫ୍ଏ ଏକ ହଜାର ତିନିଶହ ବାର ହେଡ଼୍କନେଷ୍ଟେବଳ ଏବଂ ହେଡ଼୍ କନେଷ୍ଟେବଳ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ସରକାରୀ ଚାକିରୀ ସହିତ ଦେଶର ସେବା କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହା ଏକ ଉତ୍ତମ ସୁଯୋଗ ସୀମା ସୁରକ୍ଷା ବଳରେ ବମ୍ପର ଚାକିରି ଅଛି ଯେଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର ଉଣେଇଶ ଆଗ୍ରହୀ ପ୍ରାର୍ଥୀମାନେ ରିକୋଡ଼ ଡଟ୍ ବି ଏସ୍ ଏଫ୍ ଡଟ୍ ଜିଓ ବି ଡଟ୍ ଇନ୍ ମଧ୍ୟରେ ଆବେଦନ କରିପାରିବେ ପରବର୍ତ୍ତୀ ଖବର କ୍ରେଡ଼ିଟ୍ କାର୍ଡ଼ର ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର ଏସ୍ ବି ଆଇ କାର୍ଡ଼ ନୂଆ କ୍ୟାସବ୍ୟାକ୍ ଏସ୍ ବି ଆଇ କାର୍ଡ଼ ଲଞ୍ଚ କରିଛି ଏହି କାର୍ଡ଼ ଏବେ ପାଞ୍ଚ ପରସେଣ୍ଟ ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେବ ଖାସ୍ କଥା ହେଉଛି କାର୍ଡ଼ଧାରୀଙ୍କୁ ବିନା କୌଣସି ମେଚେଣ୍ଟଙ୍କ ପ୍ରତିବାଦରେ ସମସ୍ତ ଅନ୍ଲାଇନ୍ ଖର୍ଚ୍ଚ ଉପରେ ପାଞ୍ଚ ପରସେଣ୍ଟ ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ ଏବେ ବି ମାର୍କେଟରେ ପାଞ୍ଚ ପରସେଣ୍ଟ ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଦେଉଥିବା କାର୍ଡ଼ ରହିଛି কিন্তু সুড়িকেৰে কোন কোন প্ৰতিবন্ধক লগা যায় যেমি পাঁচ পৰচেণ্ট কেশবেক সেইবাবে মিলিব যেতিবলে আপোনাৰ কোনো খাছ মচেণ্টাৰে ট্ৰাঞ্জেকচন কৰোঁ তেবে এছ বি আই কাড় কাছব্যাক অনলাইন কি অফলাইন উভয় প্ৰকাৰৰ ক্ৰয়ে মিলিব ଏହି କାର୍ଡ଼ରେ ଏତେ କ୍ୟାସବ୍ୟାକ୍ ମିଳିବ ଯେ ଆପଣ ବର୍ଷକୁ ଛଅ ହଜାର ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ ପରବର୍ତ୍ତୀ ଖବର ଆଜି ନାସାର ମୁନ୍ ମିଶନ ପୁଣି ଥରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆର୍ଟିମେସ୍ ଏକ ମିଶନ୍ ଆସନ୍ତା କିଛି ଘଣ୍ଟା ଭିତରେ ସବୁଠୁ ଶକ୍ତିଶାଳୀ ରକେଟ୍ର ଉତ୍କ୍ଷେପଣ କରିବ ନାସା ଫ୍ଲୋରିଡ଼ାର କ୍ୟାନେଡ଼ି ସ୍ପେସ୍ ସେଣ୍ଟରରୁ ମାନବ ବିହୀନ ସ୍ପେସ୍ ଲଞ୍ଚ୍ ସିଷ୍ଟମ୍ ରକେଟ୍ ଏସ୍ଏଲ୍ଏସ୍ର ଉତ୍କ୍ଷେପଣ କରାଯିବ ଇଞ୍ଜିନ୍ର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବାରୁ ନିକଟରେ ଏହାର ଉତ୍କ୍ଷେପଣ ସ୍ଥଗିତ ରଖାଯାଇଥିଲା ପରବର୍ତ୍ତୀ ଖବର ଆଜି ଅର୍ଥାତ ଶନିବାର ଜେ ଡିୟୁରେ ହେବାକୁ ଥିବା ଜାତୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଦଳକୁ ବଡ଼ ଝଟକା ଲାଗିଛି ମଣିପୁର ଜେ ଡିୟୁର ଛଅ ମଧ୍ୟରୁ ପାଞ୍ଚ ବିଧାୟକ ଦଳ ସହ ବିଦ୍ରୋହୀ କରିଛନ୍ତି ପାଞ୍ଚ ବିଧାୟକ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ସୁନା ଆସି ଅଛି ପରବର୍ତ୍ତୀ ଖବର ରାଜ୍ୟରେ ଏଯାଏଁ ଦୁଇ ହଜାର ତିନିଶହ ନଅ ଡେଙ୍ଗୁ ଚିହ୍ନଟ ହୋଇଛନ୍ତି ବାଇଶ ହଜାର ଅଠଷଠିଙ୍କର ନମୁନା ପରୀକ୍ଷା ସରିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ପରବର୍ତ୍ତୀ ଖବର କେନ୍ଦ୍ରର ମୋଦି ସରକାର ସମସ୍ତ କ୍ଷେତ୍ରରେ ଘରୋଇକରଣକୁ ପ୍ରାଧାନ୍ୟ ଦେଉଛନ୍ତି ଏହାର ଉଦାହରଣ ପୂର୍ବରୁ ଅନେକ ବାର ଦେଖିବାକୁ ମିଳିଛି ସରକାର ବିମାନ ସେବାଠୁ ଆରମ୍ଭ କରି ରେଳସେବା ଯାଇ ଘରୋଇକରଣ କରିବାକୁ ମନ ବଳାଇଛନ୍ତି ଏପରିକି ଜୀବନ ବୀମାରେ ସେୟାର ମଧ୍ୟ ସରକାର ବିକ୍ରି କରୁଛନ୍ତି ଏବେ ମୁଡ଼ କଣ୍ଡମ୍ ତିଆରି କରୁଥିବା ଏକ କମ୍ପାନୀ ଏଚ୍ଏଲ୍ଏଲ୍ଏ ଲାଇଫ୍ କ୍ୟାରିୟର୍ ଲିମିଟେଡ଼ର ସମସ୍ତ ଅଂଶ ବିକ୍ରି କରିବାକୁ କେନ୍ଦ୍ର ସରକାର ଚାହୁଁଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନର କ୍ରେଡ଼ିଟ୍ କାର୍ଡ଼ ଡିଜିଟାଇଜେସନ ଏକ ପ୍ରକାର ପାଇଲଟ ପ୍ରକଳ୍ପ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆର୍ ବି ଆଇ ନିଷ୍ପତ୍ତି ନେଇଛି ମଧ୍ୟପ୍ରଦେଶ ଓ ତାମିଲନାଡ଼ୁରେ ଏହି ଯୋଜନା ଆରମ୍ଭ ହେବ আর বি আই এক যে এই পাইলোটো প্রোজেক্ট রু শিখা যাই শিক্ষা কুানে সারা দেশের কিষান ক্রেডিট কার্ডের ডিজিটাইজেসন অভিযান আরম্ভ হব যোজনার লো নেওয়ার দ্বারা কম সুধ দেওয়া পড়ব তেমনি কেসি সি মাধ্যমে কৃষক মানে পাঁচ বর্ষের পর্যন্ত স্টট টর্ম লোনপারে কৃষক মানুষ নসেট হারে লোন মিল ଏହାପରେ ସରକାର ଦୁଇ ପରସେଣ୍ଟ ସବସିଡ଼ି ଦେଉଛନ୍ତି ପରବର୍ତ୍ତୀ ଖବର ପି ଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଅପେକ୍ଷାରେ ଅନ୍ତ ହେବା ପାଇଁ ଯାଉଛି ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନା ଟଙ୍କା ତେବେ ସେପ୍ଟେମ୍ବର ମାସ ପାଞ୍ଚ ତାରିଖରୁ ପୁଣି କିଷାନ ଯୋଜନା ଟଙ୍କା ମିଳିପାରେ ବୋଲି ବିଶେଷତୁର ସୂଚନା ଆସୁଅଛି ତେବେ ଏହାର ଭିତରେ ଯେଉଁସବୁ ଚାଷ ଅଗଷ୍ଟ ମାସ ସୁଦ୍ଧା ଇ କି ୱାଇସି କରିଛନ୍ତି ସେମାନଙ୍କୁ ହିଁ କିଷାନ ଯୋଜନା ଟଙ୍କା ମିଳିବ ତେବେ ଏହାରି ଭିତରେ କିଷାନ ଯୋଜନାରେ ଏବେ ପୁଣି ଦୁଇ ହଜାର ଟଙ୍କା ମିଳିବା ପାଇଁ ଯାଉଛି ପରବର୍ତ୍ତୀ ଖବର ଚାଷୀଙ୍କ ପାଇଁ ଖୁସି ଖବର କୃଷି ଋଣ ଛାଡ଼ କଲେ ସରକାର ଏକ ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କଲେ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଏକ ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଏବେ ମୁକ୍ତ କରାଯାଇଛି ତେବେ ଏହାରି ଭିତରେ ଏବେ ପଞ୍ଜାବ ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏବେ ଚାଷୀଙ୍କ ଖାତରେ ଏକ ଲକ୍ଷ ଟଙ୍କା ଦେଇଛନ୍ତି ତେବେ ଏହାର ଭିତରେ ଏହି ଟଙ୍କା ଏବେ ଲୋନ୍ ଆକାରରେ ମୁକ୍ତ କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ଏହି ଦାବି ଏବେ ବଢ଼ି ଚାଲିଛି ଓଡ଼ିଶାରେ ମଧ୍ୟ ବାତ୍ୟା ବନ୍ୟାରେ ମଧ୍ୟ ଯାହାକି ବର୍ତ୍ତମାନ ଚାଷୀଙ୍କର କ୍ଷୟକ୍ଷତି ହୋଇଥିବା ବେଳେ ବିଭିନ୍ନ ପ୍ରକାର ଲୋନ୍ ନେଇ ଚାଷ କରିଥିବା ବେଳେ ଏବେ ଚାଷୀଙ୍କର ଏବେ ସମ୍ପୂର୍ଣ୍ଣ ଏବେ ଚାଷ ଉଜୁଡ଼ି ଯାଇଛି ସେହିପରି ଏବେ ଚାଷୀଙ୍କର ଏବେ କ୍ଷୟକ୍ଷତି ରିପୋର୍ଟ ଯାଇଥିବା ବେଳେ ପନ୍ଦର ଦିନ ମଧ୍ୟରେ ପୁଣି ସହାୟତା ଟଙ୍କା ମିଳିପାରେ ବୋଲି ବିଶି ସୂତ୍ରରୁ ଜଣାପଡ଼ୁଅଛି ତେବେ ଏହାର ଭିତରେ ଏବେ ବାତ୍ୟା ଏବଂ ବନ୍ୟା ପାଇଁ ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କ ଲୋନ୍ ଉପରେ ମଧ୍ୟ ଓଡ଼ିଶାରେ କିଛି ମାତ୍ରାରେ ଛାଡ଼ ହେବା ନେଇ ଦାବି ଉଠୁଥିବା ସୂଚନା ଆସୁଅଛି ବାସ୍ ଏଇଥିଲା ଇନଫର୍ମେସନ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଭଲ